ମୂର୍ଖ ମିତ୍ର। ଜଣେ ରାଜା ମାଙ୍କଡ଼ଟିଏ ପାଳିଥାନ୍ତି। ମାଙ୍କଡ଼ଟି ଉତ୍ତମ ସ୍ୱଭାବର ଥିଲା। ସେ ରାଜାଙ୍କର ଭଲୋକ କରେ। ରାଜା ଓ ମାଙ୍କଡ଼ ପରସ୍ପରକୁ ଖୁବ୍ ଭଲ ପାଆନ୍ତି। ରାଜା ଦେଖିଲେ ମାଙ୍କଡ଼ଟି ଅତ୍ୟନ୍ତ ପ୍ରଭୁଭକ୍ତ। ଏଣୁ ସେ ତାକୁ ବିଶ୍ୱାସ କରି ନିଜ ଅଙ୍ଗସେବକ କରିନେଲେ। ଦିନେ ରାଜା ଶୋଇଥିବା ବେଳେ ମାଙ୍କଡ଼ଟି ତାକୁ ପଙ୍ଖା କରୁଥିଲା। ଏହି ସମୟରେ ଗୋଟିଏ ମାଛି ଆସି ରାଜାଙ୍କ ଉପରେ ବସିଲା। ମାଙ୍କଡ଼ ତାକୁ ଘଉଡ଼ାଇଲେ ପୁଣି ଆସି ସେଠାରେ ବସିଲା। ମାଛିମାନଙ୍କର ଗୋଟିଏ ପ୍ରକୃତି ହେଲା, ଯେଉଁ ଜାଗାଠୁ ତାଙ୍କୁ ଘଉଡ଼ାଯାଏ ସେମାନେ ପୁଣି ଆସି ସେଠାରେ ବସିବେ ହିଁ ବସିବେ। ମାଙ୍କଡ଼ ମାଛି ଉପରେ ଭୀଷଣ ଭାବରେ ରାଗିଗଲା। ସାମାନ୍ୟ ମାଛିଟିର ଏତେ ଭୋପ, ସିଧା ଆସି ରାଜାଙ୍କ ଛାତି ଉପରେ ବସିଯିବ। ଯେତେ ଘଉଡ଼ାଇଲେ ବି ଜମା ଶୁଣୁନି। ରାଜସେବକକୁ ମଧ୍ୟ ଅବଜ୍ଞ। ତାର ଉଚିତ ଶାସ୍ତି ପାଇବା ଦରକାର। ଏଥର ମାଙ୍କଡ଼ଟି ପଙ୍ଖା ଛାଡ଼ି ରାଜାଙ୍କ ଖଣ୍ଡାଟିକୁ ଉଠାଇ ଧରିଲା। ମାଛି ଯେମିତି ରାଜାଙ୍କ ଉପରେ ବସିଛି, ସଙ୍ଗେ ସଙ୍ଗେ ନିଜର ସମସ୍ତ ଶକ୍ତି ଖଟାଇ ମାଛିକୁ ଲକ୍ଷ୍ୟ କରି ଦେଲା ଗୋଟିଏ ଚୋଟ। ମାଛି ବାଟେ ମାଛି ଉଡ଼ି ଚାଲିଗଲା। ଖଣ୍ଡାର ଶକ୍ତ ଆଘାତରେ ରାଜାଙ୍କ ଛାତି ଦୁଇଖଣ୍ଡ ହୋଇଗଲା ଏବଂ ସଙ୍ଗେ ମରିଗଲା। ମାଛି ବଦଳରେ ରାଜା ମରିଯିବା ଦେଖି ମାଙ୍କଡ଼ଟି ଖୁବ୍ ବ୍ୟଥ ହୋଇପଡ଼ିଲା। ଅନେକ ବେଳାଯାଏ କନ୍ଦାକଟା କଲା। ଶେଷରେ ରାଜକର୍ମଚାରୀମାନଙ୍କର ଆକ୍ରମଣ ଭୟରେ ରାଜପ୍ରସାଦ ଛାଡ଼ି ଶୀଘ୍ର ଜଙ୍ଗଲକୁ ଚାଲିଗଲା। ନୀତିଶିକ୍ଷା: ପିଲାଏ, ଗୋଟିଏ ମୂର୍ଖ ମିତ୍ର ଅପେକ୍ଷା ଗୋଟିଏ ପଣ୍ଡିତ ଶତ୍ରୁ ଭଲ। ଏଣୁ କୁହାଯାଇଛି, ମୂର୍ଖ ମିତ୍ର ସର୍ବଦା ବର୍ଜନୀୟ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।